Hello guys, welcome back to my channel Anjali Mardi lifestyle. YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଏଇଠି ଦେଖିପାରୁଥିବେ ଆମର ବିଲେଇ ଛୁଆ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଦେଖି ଦେଉଛି ଏଇଠି ଆପଣମାନଙ୍କୁ, ଆମର ବାଡ଼ିରେ ଆମ୍ବ ଗଛରେ ମାଙ୍କଡ଼ ଆସିଛନ୍ତି। ଆଉ ଦେଖିପାରୁଥିବେ ଏଇଠି ମାଙ୍କଡ଼ ବସିଛି, ମାନେ ମୁଁ ପୁରା ପାଖରେ ତାକୁ ଉଠେଇଛି। ସେ ଜମା ବି ଲାଗୁନି, ବହୁତ ଶାନ୍ତଶିଷ୍ଟ ମାଙ୍କଡ଼ଟା। ତାପରେ ଦୁଇଟା ଆସିଥିଲେ ବୋଧେ। ଏଇଠି ଗୋଟେ ବସିଛି ଆଉ ଗୋଟେ ମୁଁ ଦେଖିଦେଉଛି। ଦେଖନ୍ତୁ, ଏ କୂଅ ଚାନ୍ଦିନୀ ଉପରେ କେରକ ବସିଛି। ସେ କ'ଣ ଗୋଟେ ଖାଉଛି। ତାପରେ ତାକୁ ଡାକୁଥିଲେ, ସେ ଅନେଇ ଦେଉଥିଲା କିନ୍ତୁ ଲାଗୁନଥିଲା। ଫାଇନାଲି ଆମର ଆଜି କୂଅ ଖୋଳା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ଆମର ନନ୍ଦ କେମିତି ଉହ୍ଲାଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏଠି ମୂଲିଆ ଲାଗି ପଡ଼ିଛନ୍ତି ଆଉ ଭିତରେ ଜଣେ ପଶିଛନ୍ତି, ଯେମିତି ଏ ନଦଗୁଡ଼ା ଓହ୍ଲେଇଲା ପରେ ସେଗୁଡ଼ା ସାଇଜ୍ କରିବା ପାଇଁ। ଦେଖିପାରୁଥିବେ, ଆଉ ସେ ଗୋଟେ କ'ଣ ଧରିଛି ମୁଁ ଜାଣିନି, କିନ୍ତୁ ଏ ନଦଗୁଡ଼ା ଭଲସେ ଫିଟିଂ ହେବା ପାଇଁ ସେ ଟିକେ ଖେଞ୍ଚା ଖେଞ୍ଚି କରିଦେଉଛି। କ'ଣ କରନ୍ତି ମୁଁ ତ ଜାଣିନି, ଯାହା ଉପରେ ଉଠେଇ ଦେଇଛି। ବାସ୍, ବଢ଼ିଆ ସେ କରିଦେଉଛି। ଆଉ ପୁରା ଦେଖି ମୁଁ ଫାଇନାଲି ଦେଖେଇଦେବି ମାନେ କେମିତି କରୁଛି ସିଏ। ତ ଦେଖିପାରୁଥିବେ, ଆଉ ଜଣା ତ ଠିକ୍ ସେ ପଡ଼ୁନି। ତାପରେ ଆମର ଏଇପଟେ ନଦଗୁଡ଼ା ସବୁ ମାନେ ଆଣିକି ପୁରା ରେଡ଼ି ହେଇଯାଇଛି। ସିଏ ସେଇଟା ସେଟିଂ କଲା ମାତ୍ରେ ଏଗୁଡ଼ାକ ପୁଣି ଓହ୍ଲା ହେବ। ଦେଖିପାରୁଥିବେ। ତାପରେ ସାଙ୍ଗମାନେ, ଆମେ 4ଟା ବେଳେ ବସିଛୁ ବାଡ଼ିରେ, ଯେହେତୁ ଆମର ଗଛ ଗୁଡ଼ାରେ ପାଣି ଦିଆହେବ ପରିବା ବାଡ଼ିରେ। ଆଉ ମୁଁ ଏପଟେ ବସିଛି ଆଉ ମୋ ହଜବେଣ୍ଡ ସେପଟେ ପାଣି ଦେଉଛନ୍ତି। ଆଉ ସେ ମୋତେ ମନା କରୁଛନ୍ତି ମୋତେ ଦେଖେଇବୁନି ବୋଲିକି। ଆଉ ଏଇଠି ଆମର ମାନେ ନନ୍ଦ ବସେଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କେତେ ସୁନ୍ଦର ଭାବରେ ସେ ଲୋକଟା ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ବହୁତ ସାରା କାମ ଅଛି। ଏଗୁଡ଼ା ପ୍ଲାଷ୍ଟର ହେବ, ଚାନ୍ଦିନୀ କରାହେବ। ଦେଖିପାରୁଥିବେ, ବାଲି ଫାଲି ଏଗୁଡ଼ାରେ ଲଗା ହେବ ସାଇଡ଼୍ ଗୁଡ଼ାରେ। ଆଉ ପାଣି ଏତିକି ଅଛି, ଆଉ ଥରେ ମାନେ ୱାଶ୍ କରାହେବ ପାଣି। ଦେନ୍ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆହୁରି ଦେଖେଇବି ଆପଣମାନଙ୍କୁ। ତାପରେ ପ୍ରତିଷ୍ଠା ହେବ କୂଅ। ଆଉ ମୁଁ ଦେଖେଇ ଦେଉଛି ଟିକେ ଆମର ପରିବା ବାଡ଼ିରେ କ'ଣ କ'ଣ ସବୁ ଲଗେଇଛୁ। ଯେହେତୁ ଆମର କୂଅ ନାହିଁ, ଲୋକଙ୍କୁ ପାଣିର ମାନେ ଲୋକଙ୍କୁ କୂଅରୁ ଆମେ ପାଣି ଆଣି ଯେତିକି ବଞ୍ଚେଇଛୁ ଅଳ୍ପ ସ୍ୱଳ୍ପ। ଆଉ ଯେହେତୁ ପାଣି ଅଭାବ, ଏଠି ସପୁରୀ ଫଳିଛି। ତାପରେ ଏପଟେ ଲଙ୍କା ଗଛ ଦେଖିପାରୁଥିବେ। ଆଉ ଏପଟେ ଶାଗ ଦୁଇଟା ଆମର ହେଇଛି। ସାଙ୍ଗମାନେ, ଏଇଟା କି ଶାଗ ନିହାତି କମେଣ୍ଟରେ କହିବେ ତ। ଆଉ ଏପଟେ ବି ଶାଗ, ସେଇଟା ନାଲିଆ ହେଇଗଲାଣି, ବୁଢ଼ା ହେଇକି ନାଲିଆ ହେଇଗଲାଣି। ଏପଟେ ବାଇଗଣ ଗଛ, ଏଠି ବି ବାଇଗଣ ଗଛ, ଆଉ ଏଠି ଲଙ୍କା ଗଛ। ତାପରେ ଏମିତି କିଛି ଅଛି। ଆଉ ଏଠି ବି ଲଙ୍କା ଗଛ, ଟମାଟୋ ଦେଖିପାରୁଥିବେ କେତେ ସାରା ଫଳିଛି। ଏଇଟା ଭୁରସୁଙ୍ଗା ଗଛ। ତାପରେ ମୁଁ ଦେଖେଇ ଦେଉଛି ଟମାଟୋ କେତେ ଫଳିଛି, କେତେ ପାଚିଛି। ମାନେ ଏଇ ବାଡ଼ିରେ ଯାହା ଲଗା ହେଇଥିବ ନା। ଏଇଠି ବାଇଗଣ ଦେଖିପାରୁଥିବେ କେତେ ସୁନ୍ଦର ଫଳିଛି। ମାନେ ବାଡ଼ିର ଟମାଟୋ କେତେ ସୁନ୍ଦର, ତରକାରୀ କର ପୁରା ମାନେ ସିଝିଯିବ ନା। ସେ ଯେଉଁ ମାର୍କେଟରେ ମିଳୁଛି, ସେଗୁଡ଼ା ସିଝିବନି ଠିକ୍ସେ, ମାନେ କେମିତି ଗୋଟେ ରହିଯାଏ। କିନ୍ତୁ ଏ ବାଡ଼ିଆ ଗୁଡ଼ା ନା ବହୁତ ସୁନ୍ଦର, ମୋତେ ତ ଭଲ ଲାଗେ। ଦେଖିପାରୁଥିବେ, ଆମର ଏଇ କେତେ ଦିନ ହେଲା କିଣା କିଣି ଆଉ ହେଉନି ଟମାଟୋ, ଏଇ ବାଡ଼ିଆର ବାହାରି ପଡ଼ୁଛି। ତାପରେ ଦେଖିପାରୁଥିବେ ଏତିକି ଲଗା ହେଇଛି। ଆଉ ଆମର କୂଅ ପ୍ରତିଷ୍ଠା ହେଲେ ପୁଣି ଚାରିଆଡ଼େ ଲଗା ହେବ। ଦେଖିପାରୁଥିବେ ଏମିତି ମରୁଡ଼ି ଭୂଇଁ। ଆଉ ଦେଖିପାରୁଥିବେ ଏଇ ଜଙ୍ଗଲଟା, ମୁଁ ଆପଣମାନଙ୍କୁ ନିହାତି ପାଖରୁ ଯାଇକି ଦେଖେଇବି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ତାପରେ ଯେହେତୁ 5ଟା ହେଇଗଲାଣି, ସନ୍ଧ୍ୟା ମାନେ ରାତିକ ପାଇଁ ରୋଷେଇ କରିବା ପାଇଁ ମୁଁ ଏଇଠି ମସଲା ରେଡ଼ି କରୁଛି। ମୋତେ ଗ୍ରାଇଣ୍ଡର ମସଲା ଅପେକ୍ଷା ଶିଳରେ ବାଟିବା ମସଲା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ପ୍ରାୟ ଟାଇମ୍ ବାଟେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ବି ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ବି ବହୁତ ଆଗକୁ ଯିବା ପାଇଁ ଚାହୁଁଛି, ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ନହେଲେ ମୁଁ କିଛି ବି କରିପାରିବିନି। ତ ସାଙ୍ଗମାନେ, ଆଉ ଦେଖିଲେ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ନେକ୍ସଟ ଭିଡ଼ିଓରେ। ଦେଖାହେବ ଆପଣମାନଙ୍କ ସହିତ। ତ ଚାଲନ୍ତୁ ସାଙ୍ଗମାନେ।